ବନମାଳୀପୁରରେ ରହୁଥିଲା ଗୋଟିଏ ଧୋବା। ତା ନାଁ ଥିଲା ଶରତ। ଶରତ ଥିଲା ବହୁତ ବଡ଼ ମୂର୍ଖ। ସେ କେବେ ବି ବାହାର ଦୁନିଆ ଦେଖିନଥିଲା। ସେଥିପାଇଁ ସାଧୁ ସନ୍ଥଙ୍କ ଉପରେ ଥିଲା ତାର ଅଖଣ୍ଡ ବିଶ୍ୱାସ। ଦିନେ ଜଣେ ସାଧୁ ସେ ଗାଁକୁ ଆସିଥିଲେ। ଶରତ ତାଙ୍କୁ ପଚାରିଲା, ବାବା, ମୋର କଣ ଜୀବନରେ ଉନ୍ନତି ନାହିଁ? ମୁଁ ସାରା ଜୀବନ ଏମିତି ଗରିବ ହିଁ ରହିବି? ଦେଖ ଶରତ, ଜୀବନରେ ଉନ୍ନତି କରିବାକୁ ହେଲେ କାକସ୍ନାନ, ବକଧ୍ୟାନ ଆଉ ଶ୍ୱାନ ନିଦ୍ରା ଭଳି ନିୟମ ମାନିବାକୁ ପଡ଼ିବ। ସେସବୁ କଣ ବାବା? କାକସ୍ନାନ ମାନେ କାଉ ଭଳି ଶୀଘ୍ର ଗାଧେଇବ। ବକଧ୍ୟାନ ମାନେ ବଗ ଯେମିତି ନଦୀ କୂଳରେ ଏକ ଧ୍ୟାନରେ ମାଛକୁ ଚାହିଁ ରହିଥାଏ, ଠିକ୍ ସେମିତି କାର୍ଯ୍ୟରେ ଧ୍ୟାନ ରଖିବ। ଆଉ ଶ୍ୱାନ ନିଦ୍ରା ମାନେ କୁକୁର ଭଳି ଶୋଇବ, ଯେମିତିକି ଅଳ୍ପ ଶବ୍ଦରେ ତୁମର ନିଦ ଭାଙ୍ଗି ଯାଉଥିବ। ଏତିକି କରିପାରିଲେ ତୁମ ଜୀବନରେ ଧନର ଅଭାବ ରହିବନି। ଏତିକି କଥା ମୁଁ କରିପାରିବି। ସେହି ଦିନଠାରୁ ଶରତ କାଉ ସାଙ୍ଗରେ ଗାଧେଇଲା। ବଗ ସାଙ୍ଗରେ ବସି ମାଛକୁ ମନ ଦେଇ ଦେଖିଲା। ଆଉ କୁକୁର ପାଖରେ ଶୋଇଲା। ଖାଲି ସେତିକି ନୁହଁ, ଶରତ ବିଷୟରେ ଆହୁରି ଗୋଟିଏ ମଜାଳିଆ କଥା ଅଛି। ଶରତ ତା ଘରେ ଗୋଟିଏ ଗଧ ରଖିଥିଲା। ସେ ତାକୁ ବହୁତ ଭଲ ପାଉଥିଲା। ସିଏ ନିଜେ କୋଉଦିନ ନ ଖାଇଲେ ଚଳିବ, କିନ୍ତୁ ଗଧକୁ ସବୁଦିନ ଖାଇବାକୁ ଦଉଥିଲା। ଗଧ ବି ସବୁଦିନେ ଶରତର କଥା ମାନି ସବୁ କାମ କରିଦଉଥିଲା। ଦିନେ ଶରତ ଘରୁ ହଠାତ୍ ଜାଳ ସରିଗଲା। ଶରତ ଗଧକୁ ସାଙ୍ଗରେ ନେଇ ବଣକୁ କାଠ ଆଣିବା ପାଇଁ ବାହାରିଲା। ହେଲେ ଗଧ କହିଲା, ମତେ ଆଜି ବଣକୁ ଯିବା ପାଇଁ ଇଚ୍ଛା ନାହିଁ। ମତେ ଲାଗୁଛି ଆଜି କିଛି ଗୋଟେ ଅଘଟଣ ଘଟିବ। ଶରତ ଜାଣିଥିଲା ଯେ ଗଧର ଭବିଷ୍ୟତବାଣୀ ବେଳେ ବେଳେ ସତ ହୁଏ। ତଥାପି ତା ମନରେ ସନ୍ଦେହ ହେଲା। ସେ ଗଧ କଥାକୁ ବିଶ୍ୱାସ ନ କରି ଓଲଟା ତାକୁ କହିଲା, ଶୁଣ, ଆଜି ଘରେ ଜାଳ ନାହିଁ ମାନେ ଯେମିତି ହେଲେ ଜାଳ ଆସିବ, ନହେଲେ ରୋଷେଇ କେମିତି ହବ? ଆଉ ତୁ ଖାଇବୁ କଣ? ମୁଁ ବି ଖାଇବି କଣ? ମତେ କିନ୍ତୁ ଆଜି ଦିନରେ ବାହାରକୁ ଯିବା ପାଇଁ ଠିକ୍ ଲାଗୁନାହିଁ। ବାଧ୍ୟ କରୁଛ ଯଦି ଯିବା। ଚାଲେ ଚାଲେ, ନହେଲେ ଦିନ ସାରା ଉପାସ ରହିବୁ। ଗଧ ବାଧ୍ୟ ହେଇ ଶରତ ସାଙ୍ଗରେ ବଣକୁ ଗଲା। ଆଉ ବଣରେ ଗଧକୁ ତଳେ ଠିଆ କରି ଶରତ କୁରାଢ଼ୀ ଧରି ଗଛ ଉପରକୁ ଚଢ଼ିଗଲା। ସେ ଗଛର ଯୋଉ ଡାଳରେ ବସିଥିଲା ସେଇ ଡାଳକୁ କୁରାଢ଼ୀରେ ଚୋଟ ମାରିଲା। ସେତେବେଳେ ସେଇ ରାସ୍ତା ଦେଇ ଜଣେ ସାଧୁ ଯାଉଥିଲେ। ସେ ଶରତର ମୂର୍ଖାମି ଦେଖି ଜୋରରେ ହସିଲେ। ଶରତ ସାଧୁଙ୍କୁ ହସୁଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ପଚାରିଲା, ଆପଣ ହସୁଛନ୍ତି କାହିଁକି? କଣ ହେଇଛି? ଆରେ, ତମେ କେତେ ମୂର୍ଖ ଜାଣିପାରୁଛ? ମୁଁ ମୂର୍ଖ ନୁହଁ ତ ଆଉ କଣ? ଯୋଉ ଡାଳରେ ବସିଛ ସେଇ ଡାଳକୁ ହାଣୁଛ, ଆଉ ତମକୁ ମୁଁ ଚାଲାକ କହିବି? ଯୋଉ ଡାଳ ଉପରେ ବସିଛ ସେଇ ଡାଳକୁ ହାଣିଲେ ତମେ ତଳେ ପଡ଼ିଯିବ, ଆଉ ତାପରେ ମରିଯିବ। ଶରତ ଭାବିଲା,
ଇଏ ଜଣେ ବହୁତ ବଡ଼ ସାଧୁ। ଏମିତିକି ସେ କୋଉଦିନ ମରିବ ସେ କଥା କେବଳ ଏଇ ସାଧୁ ମହାତ୍ମା ହିଁ କହିପାରିବେ। ସେ ସାଙ୍ଗେ ସାଙ୍ଗେ ଗଛରୁ ତଳକୁ ଚାଲି ଆସିଲା ଆଉ ସାଧୁଙ୍କୁ କହିଲା, ବାବା ମତେ କୁହନ୍ତୁ ନା ମୁଁ କୋଉଦିନ ମରିବି? ଶରତ କଥା ଶୁଣି ବାବା ଭାବିଲେ, ୟାଠାରୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି। ୟାକୁ ମରିବା କଥା କହିଲି ବୋଲି ଇଏ ମତେ କୋଉଦିନ ମରିବ ପଚାରିଲାଣି। ସେ ମନକୁ ଫାନ୍ଦି କହିଲେ, ଯୋଉଦିନ ତମର ଏଇ ଗଧ 3 ଥର ଛିଙ୍କିବ ସେଇଦିନ ତମେ ମରିଯିବ। ବାବା ସେଠୁ ଚାଲିଗଲେ। କିନ୍ତୁ ଶରତ ବଡ଼ ଚିନ୍ତାରେ ପଡ଼ିଲା। ସେ ମନ ଦୁଃଖରେ ଗଧକୁ ସାଙ୍ଗରେ ନେଇ ବାଟରେ ଗଲାବେଳେ ଗୋଟିଏ ଜାଗାରେ ନିଆଁ ଜଳୁଥିଲା। ଗଧ ନାକରେ ସେଇ ନିଆଁର ଧୂଆଁ ଗୁଡ଼ା ଆସି ପଶିଗଲା ଆଉ ଗଧ ଛିଙ୍କିଦେଲା। ଗଧ ଛିଙ୍କିବା ପରେ ଶରତ ଆତଙ୍କିତ ହେଇପଡ଼ିଲା। ଆରେ ବାପରେ, ଇଏ ଗଧଟା କ'ଣ ଛିଙ୍କିଲାଣି? ଥରେ ଛିଙ୍କିଲାଣି ମାନେ ଆଉ ଥରେ ବି ଛିଙ୍କିବ, ତାପରେ ଆଉ ଥରେ ବି ଛିଙ୍କିବ, ଆଉ ତାପରେ ମୁଁ ମରିଯିବି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆଉ କିଛି ଉପାୟ ନ ପାଇ ଶରତ ନିଜ ପାଖରେ ଥିବା ଗାମୁଛାକୁ ନେଇ ଗଧ ମୁହଁରେ ବାନ୍ଧିଦେଲା। ଗଧକୁ ଅଣନିଶ୍ୱାସ ଲାଗିଲା ଆଉ ସେ ଆଉ ଥରେ ଛିଙ୍କିଦେଲା। ବାପରେ, ଏଥର ମୁଁ ମଲି। ଆଉ ଥରଟିଏ ଛିଙ୍କିଦେଲେ ମୋ କାମ ସରିଯିବ। ଶରତର ମୁଣ୍ଡ ଆଉ କାମ କଲାନି। ସେ ସାଙ୍ଗେ ସାଙ୍ଗେ ଗଧ ନାକରେ ହାତ ଦେଇଦେଲା। ଗଧ ଏଥର ଆହୁରି ଜୋରରେ ଛିଙ୍କିଲା। ଗଧ ଏତେ ଜୋରରେ ଛିଙ୍କିଲା ଯେ ଶରତ ଉଡ଼ିକି ଯାଇ ଆଉ ଗୋଟିଏ ଜାଗାରେ ପଡ଼ିଲା। ତାପରେ ଶରତ ଭାବିଲା ଯେ ସେ ମରିଯାଇଛି। ମୁଁ ମରିଗଲି, ମୋ କାମ ସରିଗଲା, ମୁଁ ଆଉ ବଞ୍ଚିବିନି। ଶରତ ପଡ଼ିକି ଛଟପଟ ହେଲା, କିନ୍ତୁ ସେ ମଲା ନାହିଁ। କିଛି ସମୟ ସ୍ଥିର ହେଇ ପଡ଼ିବା ପରେ ସେ ଆପେ ଆପେ ଉଠିଲା। ତାପରେ ନିଜ ଦେହ ମୁଣ୍ଡରେ ହାତ ବୁଲେଇଲା ଆଉ ଖୁସି ହେଇଗଲା। ଆରେ ଆରେ ମୁଁ ମରିନି, ମୁଁ ମରିନି। ଗଧ 3 ଥର ଛିଙ୍କି ସାରିବା ପରେ ବି ମୁଁ ମରିନି। ହେ ପ୍ରଭୁ, ତମେ ମତେ ବଞ୍ଚେଇ ଦେଲ। ଇଏ ହଉଛି ମୂର୍ଖ ଶରତର କାହାଣୀ। ଥଟ୍ଟା ମଜା କ'ଣ ସେ କେବେ ବୁଝିପାରେନି। ଯିଏ ଯାହା କହିଲା ସେଇଟା ତା ପାଇଁ ବେଦର ଗାର ହେଇଗଲା। ହେଲେ ସମସ୍ତଙ୍କ କଥାକୁ ସବୁବେଳେ ସତ ଭାବିଲେ ଚଳିବନି। ବେଳେବେଳେ ନିଜର ବି କିଛି ବୁଦ୍ଧି ଲଗେଇବା ଦରକାର।